ଦ୍ରୁତ ଧାବକ ବୁଦ୍ଧିଆ ସିଂ ଦିନେ ଦୌଡ଼ି ଦୌଡ଼ି ପାଇଥିଲା ନିଆରା ପ୍ରସିଦ୍ଧି। ଅନୁରୂପ ଭାବେ କୁନିପାଦରେ ଲମ୍ବା ଲକ୍ଷ୍ୟ ଅତିକ୍ରମ କରୁଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁର 9 ବର୍ଷର ବାଳକ ସୌମ୍ୟଶ୍ରୀ ସାହୁ। ବୁଦ୍ଧିଆ ସିଂ ଭଳି କ୍ଷିପ୍ର ଗତିରେ ଦୌଡ଼ୁଛି ସୌମ୍ୟଶ୍ରୀ। ନିଜ ଗାଁ ଯମୁନାଠାରୁ ଗୋଟିଏ ପଟରେ ନନ୍ଦଳା, ଅନ୍ୟ ଏକ ପଟରେ ଜହ୍ନିକୁଦା ଯାଏଁ 25 କିଲୋମିଟର ଦୌଡ଼ି ଜିତିଛି ଲୋକଙ୍କ ହୃଦୟ। କୌଣସି ଜାଗାରେ ଅଟକି ନଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିବା ସୌମ୍ୟଶ୍ରୀ କହନ୍ତି, ପ୍ରଥମ ଶ୍ରେଣୀରୁ ମୁଁ ଦୌଡ଼ିବା ଆରମ୍ଭ କରିଛି, ଏବେ ମୋର 4ର୍ଥ ହେଲା। ଅବିଶ୍ରାନ୍ତ ଭାବେ 100 କିଲୋମିଟର ଦୌଡ଼ି ରାଜ୍ୟ ଓ ଅଞ୍ଚଳର ଟେକ ରଖିବି, ଏହା ମୋର ଲକ୍ଷ୍ୟ। ସୌମ୍ୟଶ୍ରୀଙ୍କ ଜେଜେ କହନ୍ତି, ନାତି ମୋର ନିଶ୍ଚୟ ଦିନେ ନାଁ କରିବ, ଏହା ମୋର ବିଶ୍ୱାସ ରହିଛି। ମୁଁ ପ୍ରଥମରୁ ଦ୍ୱିତୀୟ ଦୌଡ଼ୁଛି, ଏବେ ବି 4ର୍ଥ ଶ୍ରେଣୀ ହେଲାଣି ଦୌଡ଼ୁଛି। ଏକାଥରରେ 25 କିଲୋମିଟର ଦୌଡ଼େ, ଆହୁରି 100 କିଲୋମିଟର ଦୌଡ଼ିବା ମୋର ଆଶା ଅଛି। ମୋ ଅନୁଭୂତି ଆସିଲା ସେ ଦ୍ୱିତୀୟ ଶ୍ରେଣୀରୁ, ମାନେ ଦୌଡ଼ିବା ଆରମ୍ଭ କଲା ସେତେବେଳେ ମୁଁ ଚିନ୍ତା କଲି, ଏବଂ ଆମର ବସନ୍ତ ତାର ବାପା ତାକୁ ବି ମୁଁ ଟିକିଏ ଛୋଟ ଇସାରା ଦେଲି, ଯାହାଫଳରେ କି ବାବାରେ ସୌମ୍ୟଶ୍ରୀ ସହିତ ଟିକିଏ ତୁ ସହଯୋଗ ରଖେ, ଏବଂ ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମ ସାହୁ ପରିବାରର ଟେକ ରଖିବ ଏବଂ ଗାଁର ଟେକ ରଖିବ। ସୌମ୍ୟଙ୍କ ବାପା ଜଣେ ଅଟୋ ଡ୍ରାଇଭର, ଡାଲା ଅଟୋ ଚଳାଇ ସେ ନିଜର ପରିବାର ପ୍ରତିପୋଷଣ କରନ୍ତି। ଏଭଳି ସ୍ଥଳେ ପୁଅର ଲକ୍ଷ୍ୟ ପୂରଣ ପାଇଁ ଆସିଛନ୍ତି ଆଗକୁ, ପ୍ରତିଦିନ ପୁଅକୁ ନେଇ ପହଞ୍ଚନ୍ତି ଗାଁ ପଡ଼ିଆରେ। ପୁଅ ସୌମ୍ୟଶ୍ରୀ ସହିତ ନିଜେ ଦୌଡ଼ନ୍ତି। ଭୋର 5ଟାରୁ 7ଟା ଯାଏଁ ପିତା ପୁତ୍ରଙ୍କ ଏଭଳି ଅଭ୍ୟାସ ଦେଖିବାକୁ ମିଳେ ଯମୁନା ଖେଳ ପଡ଼ିଆରେ। ବସନ୍ତ କହନ୍ତି, ପୁଅ ମୋର 6 ବର୍ଷରୁ ଦୌଡ଼ୁଛି, ପଡ଼ିଆରୁ ଆସିଛି ସଡ଼କ ଉପରକୁ। ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଅଧିକ ଦୌଡ଼ି କରିପାରନ୍ତା ରେକର୍ଡ଼। ସରକାରୀ ଯମୁନା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ କୁମାର ଜାଲି କହନ୍ତି, ବଡ଼ପିଲାଙ୍କ ସହିତ ଦୌଡ଼ି ବିଜୟ ହୋଇଥିବା ସୌମ୍ୟଶ୍ରୀ ନିଶ୍ଚିନ୍ତ ଆଗକୁ ଯିବ। ସିଏ ତ କେବେ କହିନି ମୁଁ ଏଠି ହାଲିଆ ହୁଏ ବୋଲି, କି ଅନୁଭବ କରିନି ଯେ ମୁଁ ଆଜି ହାଲିଆ ହେଇଯାଇଛି, ଥକାପଣ ତା ପାଖରେ ନାହିଁ। ସିଏ କିନ୍ତୁ ମୋତେ କହେ ଆମେ ଆଜି ଯିବା, ଯେଉଁଠିକି ସେ ଯାଇଥିବ ମାନେ ମନେକର ଆଜି ଟାର୍ଗେଟ୍ କରିବ ମୁଁ ଏଠିକି 30 କିଲୋମିଟର ଯିବି, ମାନେ ସେଠି ଯାଇ ସେ ଛିଡ଼ା ହେଉଛି। ବଡ଼ ପିଲାଙ୍କ ସହିତ ଯେଉଁମାନେ କି 18-19 ବର୍ଷ ପିଲାଙ୍କ ସହିତ ଯାଇକି ଦୌଡ଼ୁଥିଲା, ସେଇଠୁ ତାର ପ୍ରତିଭା ଆମେ, ସେମାନେ ବଡ଼ ପିଲା ବି ଥକି ଯାଇଥିଲେ ମଧ୍ୟ, ଇଏ ସାନ ପିଲାଟି 8-9 ବର୍ଷର ପିଲାଟି ମଧ୍ୟ ଥକି ନଥିଲା, ତାଙ୍କଠାରୁ ଅଧିକ ଦୌଡ଼ୁଥିଲା, ଏବଂ ସେଇଥିରୁ ତା ବାପା ମା ଏବଂ ଆମେ ଜାଣିପାରିଲୁ ଯେ ଏ ପିଲାଟି ନିଶ୍ଚୟ ଦିନେ ଆମ ଅଞ୍ଚଳର ନାଁ ରଖିବ। ଉପଯୁକ୍ତ ତାଲିମ, ଦୌଡ଼ିବା ପାଇଁ ଆବଶ୍ୟକୀୟ ସାଧନ ଓ ଦକ୍ଷ ପ୍ରଶିକ୍ଷକ ମିଳିଲେ ବ୍ରହ୍ମଗିରିର ଭିନ୍ନ ଏକ ବୁଦ୍ଧିଆ ନିଶ୍ଚିନ୍ତ ନିଜ ମିଶନରେ ସଫଳ ହୋଇପାରନ୍ତା। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।